ମହାନଦୀ ପାଇକାରେ ପାଣି ଛାଡ଼ିବା ପରେ ମଧ୍ୟ କିଛି ଗାଁରେ ପାଣି ରହିଛୁ। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ହସୁଦା ବାଲିକଣ ଏବଂ କାଠକୋଟ ଯେଉଁ ତିନୋଟି ଜିପି ରହିଛି ସେ ଜିପିରେ ଏପର୍ଯ୍ୟନ୍ତ ମଧ୍ୟ ଗାଁରୁ ପାଣି ଛାଡ଼ିନି କି ବିଲରୁ ପାଣି ଛାଡ଼ିନି, ଯାହାକୁ ନେଇକି ଲୋକମାନେ ନାହିଁ ନ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ବି ମଧ୍ୟ ଗାଁରେ ଲୋକ ଯିବା ଆସିବା କରୁଛନ୍ତି ଡଙ୍ଗାରେ। ଏହା ସହିତ ଯେଉଁ ଏଇ ଯେଉଁ ତିନୋଟି ପଞ୍ଚାୟତ ସହିତ ଆପଣ ତାରପୁରଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସୁଦ୍ଧା 12 ଜିପିର ହାରାହାରି ଯେତେ ଗାଁ ଗୁଡ଼ିକ ରହିଲା ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଥାଏ ଏବଂ ସମସ୍ତ ଅଞ୍ଚଳର ଜଳ ଏଇ ଯେଉଁ କୁକୁରଫାଇ ଯେଉଁ ରହିଛି ସୁଇଜ୍ ଗେଟ୍ ରହିଛି ସେଇ ମାଧ୍ୟମରେ ନିଷ୍କାସିତ ହୋଇଥାଏ। ଆଜି ସେଠାରେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯେଭଳି ଭାବରେ ପ୍ରଶାସନ ତରଫରୁ ଏଇ ଯେଉଁ ଅଞ୍ଚଳକୁ ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳ କରିବା ସହିତ କ୍ଷତିପୂରଣ ଦେବା ପାଇଁ ଯେଉଁ ଘୋଷଣା କରିବା କଥା ତାହା ଯାହାକୁ ହେଇନି, ଯାହାକୁ ନେଇକି ଲୋକମାନଙ୍କ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି। ଆମ ପାଖରେ ରହିଛନ୍ତି ଏ ଅଞ୍ଚଳବାସୀ ତ କିଭଳି ଭାବରେ ଏ ଅଞ୍ଚଳକୁ ଆଜି ଯେତେବେଳେ ପ୍ରଶାସନ ତରଫ ଅବହେଳା କରାଯାଇଛି ଯାହା ଅଭିଯୋଗ ହେଉଛି ଏହାକୁ ନେଇକି କ'ଣ କହିବେ? ବର୍ତ୍ତମାନ ଆଜି ସୁଦ୍ଧା ଆମର ପଞ୍ଚାୟତରେ ବର୍ତ୍ତମାନ ଏଇ ଯେଉଁ ଆଇଲାଣ୍ଡ ଭିତରେ ସବୁଠାରୁ ତଳ ସ୍ତରରେ ଉଜଙ୍ଗ ବ୍ଲକର କାଠକୋଟ ପଞ୍ଚାୟତ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛି ଏ ବନ୍ୟାରେ। ରାସ୍ତାଘାଟ ବିଚ୍ଛିନ୍ନ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ମଝିରେ ତହସିଲଦାର ବିଡ଼ିଓ ଯାହା ଆସୁଥିଲେ ଯୋଗାଯୋଗ ବିଚ୍ଛିନ୍ନ ହେବାର କେହି ଆସିନାହାନ୍ତି। ଜିଲ୍ଲା ପ୍ରଶାସନ ଆମର ଜିଲ୍ଲାପାଳ ମହୋଦୟ ଆଜି ପର୍ଯ୍ୟନ୍ତ ଦିନେ ମଧ୍ୟ ଆସିନାହାନ୍ତି। ତେଣୁ ଆମକୁ ଯେଉଁ ଲୋକଙ୍କର ଚାଷ ଆଉ ଗ୍ରୀନ୍ ଭେଜିଟେବୁଲ ଏ ସବୁ ଚାଷ ଉପରେ ନିର୍ଭର କରନ୍ତି ଲୋକ ସବୁଯାକ ଆମର ବର୍ତ୍ତମାନ ମାସେ କିଛି କେତେ ଦିନ ହେଲାଣି ଏ ପାଣି ଏଠି ବୁଡ଼ିକି ରହିଛି, ସବୁ ଧାନଠୁ ଆରମ୍ଭ କରି ସବୁ ଜିନିଷ ନଷ୍ଟ ହୋଇଛି। ତେଣୁ ମଝିରେ କେବଳ ଆମକୁ ଗୋରୁଦାନା ଦେଇଥିଲେ, ଗୋରୁଦାନା ଦେବା ପରେ କାଲି ଆମକୁ କହିଲେ ତୁମର ସିଡ଼ି ଭିଓ ଆଉ ସବ୍ କଲେକ୍ଟର ନଯିବା ପର୍ଯ୍ୟନ୍ତ ଗୋରୁଦାନା ବାଟିପାରିବ ନାହିଁ, ତୁମ ଗୋରୁଦାନା ରିଟର୍ନ ଆସିବ। ତେଣୁ ଲୋକମାନେ କହିଲେ ଆମେ ଏତେ ଅବସ୍ଥା ଭିତରେ ରହି ଯଦି ଆମକୁ ଆଜି ପର୍ଯ୍ୟନ୍ତ ବନ୍ୟା ଅଞ୍ଚଳ ଘୋଷଣା କରା ନଯାଉଛି ତାହେଲେ ଆମେ ଆଜି ଏବେ ଗୋରୁଖାଇ ସୁଇଜ୍ ଗେଟ୍ଟାକୁ ଯେଉଁ ପାଣି ଯାଉଥିଲା ବନ୍ଦ କରି ଆଜି ଟୋଟାଲି ଲୋକମାନେ ଏଇ ଧାରଣାରେ ବସିଛନ୍ତି। ଆମର ଡିମାଣ୍ଡ ହେଉଛି କୃଷି ଋଣ ଛାଡ଼ ଆଉ ଏଇ ଯେଉଁ ସୁଇସ୍ ଗେଟ୍ରେ ପ୍ରତିବର୍ଷ ଯେଉଁ ଭଳିଆ ଆମେ ସନ୍ତସନ୍ତ ହେଉଛୁ ତାକୁ ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ। ଭାବରେ ଯାହା ଏଇ ସୁଇଜ୍ ଗେଟ୍ ମାଧ୍ୟମରେ ଅଞ୍ଚଳ ସ୍ଥାୟୀ ପ୍ରତି ଦାବି କରୁଛି, ଆମ ପାଖରେ ଆଉ ଜଣେ ରହିଛନ୍ତି ଗ୍ରାମବାସୀ, ଏଭଳି ଭାବରେ କ୍ଷତିଗ୍ରସ୍ତ ହେଉଛି ବନ୍ୟା ପାଣି କିଟେଇ ପାଣି ଯେତେବେଳେ ଏଠି ଆସୁଛି କେନାଲ ପାଣି ସଂଯୋଗ ରହିଛି ଏ ଟୋଟାଲି ବୁଝୁଛି ହଜାର ଏକରଠୁ ଅଧିକ ବି ନଷ୍ଟ ହେଉଛି। କିଭଳି ଭାବରେ କ୍ଷତି କ'ଣ କ'ଣ କ୍ଷତି କେତେ ପନିପରିବା ସବୁ ନଷ୍ଟ ହୋଇଛି, ଧାନ ନଷ୍ଟ ହୋଇଛି, ବିଓଳି ଧାନ ବି ନଷ୍ଟ ହୋଇଛି, ସବୁ ତ ବୁଡ଼ିକି ରହିଛି, ଏବେ ଗୁହାଳି ବି ପାଣି ପଡ଼ିଛି ଆଉ। ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯିବ? ନାଇଁ କେହି ଆସିନି, ଆମ ପାଖରେ ଆଉ ରହିଛନ୍ତି ଗ୍ରାମବାସୀ। କିଭଳି ଭାବରେ ଯେଉଁ କ୍ଷତି ହେଇଛି ଏ ଅଞ୍ଚଳକୁ ବ୍ୟାପକ ଅଞ୍ଚଳ ଭାବରେ ବି ଗୋଟେ କ୍ଷତିଗ୍ରସ୍ତ ଅଞ୍ଚଳ ବନ୍ୟା ପ୍ରଭାବିତ, ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯିବ? ନାଇଁ ଆଜ୍ଞା, କିଛି ବ୍ୟବସ୍ଥା କରାଯାଇନି। ମଝିରେ ଆସିଥିଲା ଏଇ ଚୋକଡ଼ ଆସିଥିଲା କେତେ ବସ୍ତା ଆସିଥିଲା, ତାକୁ ପୁଣି କ'ଣ ବାଣ୍ଟିବା ପୂର୍ବରୁ ତାକୁ ପୁଣି କ'ଣ ବନ୍ଦ କରାଗଲା ଯେ ନାହିଁ ସେମାନଙ୍କର କିଛି କ୍ଷତି ହେଇନି କିନ୍ତୁ ସେମାନଙ୍କୁ ବାଣ୍ଟା ସେଠି ହେଇପାରିବ ନାହିଁ ବୋଲି ଏମିତି କରି ସରପଞ୍ଚ ମହୋଦୟ କାଲିଠୁ ଆମକୁ ଏଇ କଥା ଯେତେବେଳେ କହିଲେ ଆମେ କହିଲେ ଲୋକମାନେ ଉତ୍ତେଜିତ ହେଇକିରି ଆଜି କାଲି ଏଠୁ ସୁଇଜ୍ ଗେଟ୍ ବନ୍ଦ କରାଯାଇଛି। ଆଉ କ'ଣ ଦାବି କରୁଛି? ଦାବି ହେଇଛି ବର୍ତ୍ତମାନ ଆମର ଯେଉଁ ଖ୍ରୀଷ୍ଟାନପୁର ପାଖରୁ ଆ ଭିତରେ ଯେଉଁ 12 ପଞ୍ଚାୟତ ରହିଛି ସେ 12 ପଞ୍ଚାୟତର ଗୋଟିଏ ଗୁହେ ସୁଇଜ୍ ଗେଟ୍ ଦେଇ ବାହାରୁଛି, ଯାହାକି କାଠକୋଟ କୁକୁରଖାଇର ଯେଉଁ ସୁଇଜ୍ ଗେଟ୍ ସେଇ ସୁଇଜ୍ ଗେଟ୍ ପାଣି ଦେଇକରି ବାଟ ଦେଇକରି ନିଷ୍କାସନ ପାଣି ନଦୀକୁ ହୁଏ, ଯାହାଦ୍ୱାରା ଆମ ଚାଷୀ ଜମି ଯେତେବେଳେ ନଦୀରେ ବନ୍ୟା ଆସିଯାଏ ସେତେବେଳେ ଏ ସୁଇଜ୍ ଗେଟ୍ଟା ପଡ଼ିଯାଏ। ପଡ଼ିଗଲା ପରେ ଯେଉଁ ଆମର ତାରପୁର ବାଇପାସ୍ ପାଖରୁ ଯେତେକ ପାଣି ଆସେ ଏ ଅଞ୍ଚଳ ତଳ ଅଞ୍ଚଳ ହେଇଥିବାରୁ କାଠକୋଟ ପଞ୍ଚାୟତ, ତେଣୁ ଆଧିଅରେ ଜଳଟା ସବୁବେଳ ପାଇଁ ଭରପୁର ହୋଇକି ରହିଥାଏ, ଗାଁ ଗଡ଼ାରେ ଏମିତି ପଶିଯାଏ ଯାହାଫଳରେ କି ଗୋରୁ ଗାଈ ଚଳପ୍ରଚଳ ମଣିଷ ହେବା ପାଇଁ ବହୁତ କଷ୍ଟସାଧ୍ୟ ହୁଏ। ତେଣୁ ନିଶ୍ଚିତ ଭାବରେ ଯାହାକୁ ଆମେ କହୁଛେ ଗୋରୁ ଗାଈ ଗାଁ ଭିତରେ ପାଣି ପଶିବା ଦ୍ୱାରା ଗୋରୁ ଗାଈ ଚଳପ୍ରଚଳ ପାଇଁ ଭାରି ଅବସ୍ଥାରେ ରହିଥାନ୍ତି। ଏବେ ଆମ ପାଖରେ କିଭଳି ଭାବରେ ଠିଆ କରିବେ କୁକୁରଖାଇ ଗେଟ୍ ପାଖରେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏବଂ ପାଣି ନିଷ୍କାସନ ନହେବା ଦ୍ୱାରା କିଭଳି ଭାବରେ ଅଞ୍ଚଳ କ୍ଷତିଗ୍ରସ୍ତ ହେଉଛି କ'ଣ କହିବେ? କାଠକୋଟ ପଞ୍ଚାୟତ ସବୁଠାରୁ ତଳିଆ ଅଞ୍ଚଳ, କିନ୍ତୁ ଆମକୁ ସାର୍ କଲେକ୍ଟର ସାହେବ କହୁଛନ୍ତି ଯେ ସେଇଟା ହେଉଛି ଆମର ଉପରକୁ ଖ୍ରୀଷ୍ଟାନପୁର ପାଖରୁ ଯେଉଁ ପାଣିଟା ଆମର ଏପଟକୁ ଆସୁଛି ସେଇଟା ଏଇଟା ସବୁଠାରୁ ଖାଲ ଅଞ୍ଚଳ, ଟିକେ ବର୍ଷା ହେଲେ ବି ପାଣି ଆମର ବାଡ଼ିକିରି ଏପଟେ ରୁହେ, କିନ୍ତୁ ସାର୍ କହୁଛନ୍ତି ଯେ ସେଇଟା ହେଉଛି ଖ୍ରୀଷ୍ଟାନପୁର ତଳିଆ ଅଞ୍ଚଳ, ଏଇଟା ଆମର ଉଚ୍ଚା ଅଞ୍ଚଳ। ଆପଣ ଦେଖନ୍ତୁ ଏ ବିଲ ବାଡ଼ି ସବୁ ଏପର୍ଯ୍ୟନ୍ତ ବି ନିଷ୍କାସନ ହୋଇପାରୁନି ପାଣି, ସୁଇଜ୍ ଗେଟ୍ର ମରାମତି ନାହିଁ, ସୁଇଜ୍ ଗେଟ୍ର କେତେ ଗୁଡ଼ିଏ ପାଣି ସେପଟରୁ ଆସିଲେ ଏଇ ଗୋଟିଏ ସୁଇଜ୍ ଗେଟ୍ ହେଇକି ଯିବ, କିନ୍ତୁ ଆମର ଦାବି ଏ ସୁଇଜ୍ ଗେଟ୍ଟାକୁ ପୁନରୁଦ୍ଧାର କରନ୍ତୁ। ଆଉ କୃଷିମାନଙ୍କର ଯେଉଁ ଗଲା ନଷ୍ଟ ହେଲା ଫସଲ, ମାନେ ଇଏ କାଠକୋଟ ପଞ୍ଚାୟତର ଲୋକମାନେ ପନିପରିବା ଆଉ ଧାନ ଚାଷ ଉପରେ ନିର୍ଭର କରିଛନ୍ତି, ସେମାନଙ୍କର ପନିପରିବା ଗଲା ଧାନ ବିଲ ଗଲା ସେମାନେ ଚଳିଯାଇଛନ୍ତି ବଞ୍ଚିକି, ତେଣୁ ସେମାନଙ୍କୁ ଛାଡ଼ କରାଯାଉ ଆଉ ଏଇଟା ସୁଇଜ୍ ଗେଟ୍ଟାକୁ ପୁନରୁଦ୍ଧାର କରାଯାଉ। ଆଉ ପ୍ରଶାସନ ଆସିକି ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରିକି ଆମକୁ କ୍ଷୟକ୍ଷତି
ଜିଲ୍ଲା ସମସ୍ତଙ୍କର ଗୋଟିଏ ଡିମାଣ୍ଡ ରହିଛି ପ୍ରଶାସନ ତରଫରୁ କିଭଳି କ୍ଷୟକ୍ଷତିର ଆକଳନ କରାଯିବ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ, କିଭଳି ମଉସା ଆଜି ଏ ଯେଉଁ ଏ ଅଞ୍ଚଳରେ ଯେଉଁ କ୍ଷତି ହେଇଛି ପାଣି ପରିସ୍ଥିତିରେ ବନ୍ୟା ଅଞ୍ଚଳ କ'ଣ କହିବେ, କେତେ କ୍ଷତି ହେଇଛି? ସବୁ କ୍ଷତି ହେଇଛି, କିଛି ନାହିଁ, କିଛି ଆମେ କ'ଣ ବିହାଳି ନାହିଁ, ସାର ନାହିଁ, କିଛି ନାହିଁ, ଆଗଣ୍ଡା ଖାଇବା ବି ଘରେ ଚାଳ ନାହିଁ, ଗୋଟା ରାହାମା ବଜାରକୁ ଆମର ଯିବାର କଥା, ଏଠି ବୁଡ଼ିଲା, ଏବାର ରାସ୍ତା ବନ୍ଦ, ସେବାର ରାସ୍ତା ବନ୍ଦ, ଟିକେ ପରିବା ଠିକ ହେଇକି ଆମେ ପାଇପାରୁନୁ, ଯେଉଁ ପରିବା 40-50 ଆଉ ଖଟି କରି ଖାଆନ୍ତେ, କିଏ କେଉଁଠି ଯାଆନ୍ତେ, ସେ କଥା ନାହିଁ। ପ୍ରଶାସନ ଏଠି କେହି କିଛି ଦାୟିତ୍ୱରେ କେହି ଟିକେ ଆସିଲେନି, ଏଇ ଦୁଃଖର ବିଷୟ। ଆମେ କ'ଣ କରିବୁ, ଆମେ ଆସନ୍ତାକୁ କ'ଣ କରିବୁ, ଇଏ ତ ଗଲା, ଇଏ ସବୁ ଉଡ଼ିଗଲା। ଆପଣ ଦେଖୁଛନ୍ତି ଇଏ କେତେ ପାଣି ଆଦର ଅଛି, ଇଏ ପାଣି କେତେ ଦିନ ପରେ ନିଃଶାସନ ହେବ, କେମିତି ଆମେ କ'ଣ କରିବୁ, ବିଆଳି ଗଲା, ସାରଗଲା, ଏ ପାଖରେ ପାଇକା, ଏ ପାଖରେ ନଈ, ମଝିରେ ଗୋଟା ପଞ୍ଚାୟତ ଖାଲି ମଝିରେ ଭାସୁଛି ପାଣିରେ। ଭାବରେ ଯାହାକୁ ଆମକୁ ଜଣେ ସଂସ୍ଥା କହୁଥିଲେ କିଭଳି ଭାବରେ ଏ ଯେଉଁ ପଞ୍ଚାୟତ ଆଜି ପାଣିରେ ଡୁବିକି ରହିଛି, ଏପର୍ଯ୍ୟନ୍ତ ଲୋକମାନେ ମଧ୍ୟ ଘରୁ ବାହାରି ନାହାନ୍ତି, କ୍ୟାମେରା ପର୍ସନ କହିବେ କିଭଳି ଭାବରେ ବନ୍ୟା ଅଞ୍ଚଳ ଏବେ ବି ପାଣି ବୁଡ଼ିକିରି ରହିଛି ଏବଂ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଇଛି। ଏବଂ ଏହି ଯେଉଁ କ୍ରିକ୍ ଯେ ଆମେ ଯେଉଁ କୁକୁର ପାଇଁ କ୍ରିକ୍ ଉପରେ ରହିଛୁ, ଏହି କ୍ରିକ୍ ମାଧ୍ୟମରେ 12 ପଞ୍ଚାୟତର ପାଣି ଏଥିରେ ନିଷ୍କାସନ ହୋଇଥାଏ ନଈକୁ, କିନ୍ତୁ ଯେତେବେଳେ ପ୍ରଶାସନ ତରଫରୁ ଏବେ ବି ପାଣି ଜମିଛି ସୁଦ୍ଧା ପ୍ରଶାସନ ତରଫରୁ ଏହି ଯେଉଁ ଅଞ୍ଚଳକୁ ବନ୍ୟା ପ୍ଲାବିତ ଅଞ୍ଚଳ ଭାବରେ ଘୋଷଣା କରାଯାଏ ଏବଂ ଯେତିକି ତାଙ୍କର ସହଯୋଗ କରିବା କଥା ତାହା ମଧ୍ୟ ପ୍ରଶାସନକୁ ସହଯୋଗ ଯୋଗାଇ ଦିଆଯାଏ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ସେବା ରହିଛି। ଯାହାକୁ ନେଇକରି ଏ ଯେଉଁ କାଠପୋଟ ଅଞ୍ଚଳରେ ଥିବା ଏ ଯେଉଁ କୁକୁର ପାଇ କ୍ରିକ୍, ସେହି କ୍ରିକ୍ ଆଗରେ ଆଜି ଲୋକମାନେ ଧାରଣାରେ ବସିଛନ୍ତି, ଯେପର୍ଯ୍ୟନ୍ତ ପ୍ରଶାସନ ଆସିବ ଏଥିପାଇଁ ସମାଧାନ ହେବ, ଏହି ଅଞ୍ଚଳକୁ ବନ୍ୟା ପ୍ଲାବିତ ଭାବରେ ଘୋଷଣା କରାଯାଏ ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ଜଗତସିଂହପୁର କାଠପୋଟରୁ ଧନ୍ୟ ସ୍କାନ।